ପୁରୀ ପେଞ୍ଚକଟାରେ ରହିଛି ରାଜ୍ୟର ଅନ୍ୟତମ ବୃହତ ସନ୍ତରଣ କେନ୍ଦ୍ର। ଏହା କ୍ରୀଡ଼ା ଭିତ୍ତିଭୂମିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା, କିନ୍ତୁ କିଛି ମାସ ହେବ ସୁଇମିଂ ପୁଲ୍ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ବନ୍ଦ ପଡ଼ିବାରୁ ସନ୍ତରଣକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଇମିଂ ପୁଲ୍ର ପାଣି ଅପରିଷ୍କାର ଥିବାରୁ ଏହାକୁ ବନ୍ଦ ରଖାଯାଇଥିବା କହିଛନ୍ତି ସନ୍ତରଣକାରୀଙ୍କ ଅଭିଭାବକ। ସେପଟେ ସନ୍ତରଣ ପାଇଁ କ୍ରୀଡ଼ାବିତ୍ମାନେ ଟଙ୍କା ଡିପୋଜିଟ୍ କରି ଏଥିରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି, ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ରମ କଲେ ସନ୍ତରଣକାରୀମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏବେ ଅଗଷ୍ଟ ମାସରୁ ବନ୍ଦ ହୋଇକି ରହିଲାଣି, ନଭେମ୍ବର ମାସ ହେଲାଣି। ଆମେ ଅଧିକାରୀମାନଙ୍କୁ ବି ଆସିକି ଏଠି ଅନୁରୋଧ କରିଥିଲୁ ଏହାର ଯଥାଶୀଘ୍ର ତଦନ୍ତ କରିକି ଏହାକୁ ଠିକ୍ କରାଯାଉ, କିନ୍ତୁ ସେତେବେଳେ କହିଥିଲେ ରୁଟିନ୍ ମେଣ୍ଟେନାନ୍ସ, ତ ଏଇଟା ଏମିତି ହୁଏ, ଆଠ ଦଶ ଦିନ ଭିତରେ ହୋଇଯିବ, କିନ୍ତୁ ଯେହେତୁ ଆଜି ଯାଏଁ ହୋଇପାରୁନି, ହଁ ସେଥିପାଇଁ ଯେହେତୁ ହୋଇପାରୁନି ସେଇଟା ଦୁଃଖର ବିଷୟ। ଆମେ ଅଚାନକ ସେ ପାଣିରେ ପୋକ ହେଲେ, ଯାହାଫଳରେ କି ପିଲାଙ୍କର ଇନଫେକ୍ସନ୍ ହେଲା, ହେଉଛି ଏକ୍ଜିମା ଟାଇପ୍ର ଦେହରେ କୁଣ୍ଡିଆ ହେରିକି ହେଲା। ଡକ୍ଟରଙ୍କୁ ପରାମର୍ଶ କଲା ପରେ ଡକ୍ଟର କହିଲେ ଯେ କ'ଣ କରୁଛି ନା ସୁଇମିଂ କରୁଛି, ସେଇ ବଡି ଗୁଡ଼ା ସବୁ କଳା ପଡ଼ିଗଲା, କ୍ଲୋରୋଫିନ୍ ଯେଉଁ ପକାଉଛନ୍ତି ବଡି ଗୁଡ଼ା ପିଲାଙ୍କର ସବୁ କଳା ହୋଇଗଲା, ଯାହାଫଳରେ ତାଙ୍କୁ ଆମେ କମ୍ପ୍ଲେନ୍ ଦେଲୁ ଯେ ପାଣି ଚେଞ୍ଜ କରନ୍ତୁ। ତାପରେ କମ୍ପ୍ଲେନ୍ ପାଇଲା ପରେ ସେ ବନ୍ଦ କରିଦେଲେ, କହିଲେ ଯେ କାମ ହେଲା ପରେ ଖୋଲା ହେବ। ଅଗଷ୍ଟ ମାସ ପେମେଣ୍ଟ ଆମେ ଦେଇଛୁ, 8.5 ଫୁଟ୍ର ଡେପ୍ଥ ଗୋଟେ ପଟେ ଏବଂ ଆର ପଟେ ଆରମ୍ଭରୁ 5.5 ଫୁଟ୍ ସରିବାରେ 8.5 ଫୁଟ୍ କୌଣସି ଜାଗାରେ ନାହିଁ। ତେଣୁ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ବା ଇଣ୍ଟରନ୍ୟାସନାଲ କମ୍ପିଟିସନ୍କୁ ଏ ଜାଗାରେ ଆୟୋଜନ କରିବାର ଯେଉଁ ଚିନ୍ତନ ପୂର୍ବ ସରକାର କରିଥିଲେ ତାହା ବର୍ତ୍ତମାନ ମାନେ କ'ଣ ଖତ ଗଦାକୁ ଗଲା ଭଳିଆ ଲାଗୁଛି। ଶ୍ରୀକ୍ଷେତ୍ରରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ହୋଇଥିବା ବେଳେ ଏହାର ରକ୍ଷଣାବେକ୍ଷଣରେ ପ୍ରଶାସନ ତରଫରୁ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ସନ୍ତରଣ ନେଇ କ୍ରୀଡ଼ାବିତ୍ଙ୍କଠାରୁ ଫିସ୍ ଆଦାୟ କରାଯାଇଥିବା ସତ୍ତ୍ୱେ ଏହାକୁ ଠିକ୍ ଭାବେ ପରିଚାଳନା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେପଟେ ସୁଇମିଂ ପୁଲ୍ର ଡ୍ରେନେଜ୍ କଭର୍ ଖୁବ୍ ଶୀଘ୍ର ପଡ଼ିବ, ଏହାସହ ଟଙ୍କା ଡିପୋଜିଟ୍ କରିଥିବା ସନ୍ତରଣକାରୀଙ୍କୁ ଏକ ମାସ ମାଗଣାରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ନାଇଁ, ପୁଲ୍ ତ ରେଡ଼ି ହୋଇଗଲାଣି, ଆମର ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଇଡ଼କୋକୁ ଜଣାଇବା ପରେ ଇଡ଼କୋ ପୁଲ୍ ରେଡ଼ି କରିସାରିଲାଣି, କେବଳ ଡ୍ରେନେଜ୍ କଭର୍ଟା ଅଲମୋଷ୍ଟ ବାହାରି ଆସିଲାଣି ଆଉ ମୁଁ ଭାବୁଛି ବାଇ ମନ୍ଡେ କି ଟ୍ୟୁଜ୍ଡେ ସୁଦ୍ଧା ପହଞ୍ଚିଯିବ, ତାପରେ ଆମେ ପୁଣି ପୁଲ୍ ଷ୍ଟାର୍ଟ କରିବୁ, ପିଲାମାନେ ପୁଣି ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ନାଇଁ, ଟଙ୍କା ନାହିଁ, ଆମେ ତାଙ୍କୁ ଷ୍ଟାର୍ଟ କଲା ପରେ 1 ମନ୍ଥ ଯେଉଁ ସେ ଦେଇଥିଲେ 1 ମନ୍ଥଟା ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଲାଉ କରିଦେବୁ। ନା, ଡେଫିନେଟ୍ଲି ଆମର ସୁଇମିଂ ପୁଲ୍ ସବୁ ବର୍ଷ ଆମ ତାର ମେଣ୍ଟେନାନ୍ସ କାର୍ଯ୍ୟ ହୁଏ, ବଟ୍ ଅନଫର୍ଚୁନେଟ୍ଲି ଏଇ ଯେଉଁ ସମୟଟି ଅଛି, ଏ ସମୟରେ ଯେହେତୁ ହେଇଛି ଆମେ ଅଲରେଡ଼ି ଇଡ଼କୋ ସହିତ ବି ସଂସ୍ପର୍ଶରେ ଅଛୁ, ଯଥାଶୀଘ୍ର ଯେମିତି କାର୍ଯ୍ୟଟି ସମ୍ପନ୍ନ ହୋଇକି ପବ୍ଲିକ ପୁନର୍ବାର ସେଟା ପବ୍ଲିକର ଫାସିଲିଟି ସେମାନେ ଯେମିତି ପୁନର୍ବାର ତାକୁ ବ୍ୟବହାର କରିପାରିବେ। ସମସ୍ତ ପ୍ରକାର କ୍ରୀଡ଼ାବିତ୍ଙ୍କ ପାଇଁ ସନ୍ତରଣ ଏକ ପ୍ରମୁଖ ବ୍ୟାୟାମ ରହି ଆସିଥିବା ବେଳେ ସନ୍ତରଣ କେନ୍ଦ୍ର ବନ୍ଦ ପଡ଼ିଥିବା ହେତୁ ପୁରୀର କ୍ରୀଡ଼ାବିତ୍ମାନଙ୍କର ବ୍ୟାୟାମ ଅଭ୍ୟାସରେ ବ୍ୟାଘାତ ଘଟିଛି। ପୁରୀର ଫିଡ଼ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।